କନ୍ଧମାଳ ଜିଲ୍ଲା ସଦର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଅବକାରୀ ଅଧୀକ୍ଷକ ଶ୍ରୀ ଝାସ କେତନ ବରିହାଙ୍କ ନିର୍ଦ୍ଦେଶକ୍ରମେ କୌଣସି ସୂତ୍ରରୁ ଖବର ପାଇ ପୂର୍ଣ୍ଣଚନ୍ଦ୍ର ବେହେରା, ଭବାନୀ ଶଙ୍କର ସେଠୀ, ମୋବାଇଲ ସୁଜିତ କୁମାର ମୁଦୁଲି ଏବଂ ଭୁଗ୍ରୁପତି ଦିଗାଲ, ଏସ୍ଆଇ ସଦାଶିବ ରଣା, ଏମ୍ ସଞ୍ଜୀବ କୁମାର, ମିନତି ଗୁନ୍ତିଆ, ସଚିନ ଗୁରୁ, ଏକ୍ସଆଇଜ୍ କନେଷ୍ଟବଳ ଏବଂ ଷ୍ଟାଫ୍ ଗୋଛାପଡ଼ା ମୁଖ୍ୟ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଗୋଛାପଡ଼ା ଥାନା ଅନ୍ତର୍ଗତ କୁରେଇପଦର ଗ୍ରାମର ଘରବାଡ଼ିରେ ଥିବା କଦଳୀ ବଗିଚାରେ 20ଟି ବସ୍ତାରେ ଗଞ୍ଜେଇ ଚାଲାଣ କରିବା ଉଦ୍ଦେଶ୍ୟରେ ରଖାଯାଇଥିବା ଜାଣି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 220 କିଲୋଗ୍ରାମର ଗଞ୍ଜେଇ ଜବତ କରିଥିଲେ। ଏଥିସହିତ ଚିତ୍ତ ବିଶ୍ୱାଳଙ୍କୁ ଗିରଫ କରିବା ସହ ଏକ ମାମଲା ଥାନା କେସ୍ ନମ୍ବର 29/24 ରୁଜୁ କରିବା ସହ କୋର୍ଟ ଚାଲାଣ କରିଥିବା ଅବକାରୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ପୂର୍ଣ୍ଣଚନ୍ଦ୍ର ବେହେରା, ଅବକାରୀ ଆମର କାର୍ଯ୍ୟାଳୟ ଇନ୍ସପେକ୍ଟର, ଡିଷ୍ଟ୍ରିକ୍ଟ ମୋବାଇଲ। ସାର୍, ଆଜି ଏଇଟା ବିପୁଳ ପରିମାଣରେ ଗଞ୍ଜେଇ ଧରିଥିବାର ସୂଚନା ମିଳୁଛି। କୋଉଠୁ ଧରିଲେ, କ'ଣ ଧରିଲେ ଏବଂ କାହାକୁ ଆରେଷ୍ଟ କରିଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କ'ଣ? ଆମର ଡିଷ୍ଟ୍ରିକ୍ଟ ଜିଲ୍ଲା କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ, ଆଶିଷ କୁମାର ପଟେଲ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଓ ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ଯଶକେତନ ବରିଆଙ୍କ ପରାମର୍ଶ କ୍ରମେ ଆମେ, ମୁଁ ମୋର ଏବଂ ମୋବାଇଲ ଅବକାରୀ ଟିମ୍କୁ ରଖି ଆମେ ଭିଲେଜ କଟଙ୍ଗିଆ ଗ୍ରାମର ଅବକାରୀ ପଇଁତରା କାର୍ଯ୍ୟ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏମିତି ଏମିତି ଅମୁକ ଗାଁ, ସେ ଗାଁ ନାଁ ଅଛି ପୁରେପଦର ଗ୍ରାମର ଆଉ ଚିତ୍ତରଞ୍ଜନ ବିଶ୍ୱାଳ, ଯିଏକି ସେ ଗାଁର ଘର ପଛରେ ଗୋଟେ ଜଙ୍ଗଲ, କଦଳୀ ବଗିଚା ଜଙ୍ଗଲକୁ ଲାଗି ସେଇ ଜାଗାରେ ସିଏ ବସ୍ତାରେ କିଛି ଏକ୍ସାଇଜ୍ ଅବକାରୀ ଚୋରା ଜିନିଷ ଗଞ୍ଜେଇ ପ୍ୟାକିଂ କରୁଥିବା ସମୟରେ ଖବର ପାଇଲି। ତେଣୁ ମୁଁ କାଳ ବିଳମ୍ବ ନ ଲେଟ୍ କରି ମୋ ଟିମ୍କୁ ଧରି ମୁଁ ସେ ଜାଗାରେ ଉପସ୍ଥିତ ହେଲି। ଦେଖିଲି ଯେ ଚିତ୍ତରଞ୍ଜନ ବିଶ୍ୱାଳ ସେ ଜାଗାରେ ଗଞ୍ଜେଇ ଗୁଡ଼ାକ ସବୁ ପ୍ୟାକ୍ କରୁଛି। ପ୍ରତ୍ୟେକ ବସ୍ତାରେ 12 12 କିଲୋ ଲେଖାଏଁ 20ଟି ବସ୍ତା, ଟୋଟାଲ୍ 20 ବସ୍ତାରେ 240 କେଜି ମୋଟରେ ତାକୁ ଆମେ ଜବତ କଲୁ। ଜବତ କରି ଓ ଆସାମକୁ ନେଇ ଆସି ତାକୁ କୋର୍ଟ ଚାଲାଣ କରାହେବ। ଆଉ ଆଗକୁ ଆମର ଇଲେକ୍ସନ୍ ଇଏ ଅଛି, ତେଣୁକରି ଆମର ଡ୍ୟୁଟିଟା କଣ୍ଟିନ୍ୟୁ ଜାରି ରହିବ। ସେମିତି ଆଗକୁ ବି ଆମେ ବହୁତ ଇଏ କରିବୁ, ଟ୍ରାଏ କରିବା ପାଇଁ ଚେଷ୍ଟା କରୁଛୁ। ସାର୍, ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ଅନେକ ଜାଗାରେ ଖୋଲା ଖୋଲା ଭାବରେ ଚୋରା ମଦ କାରବାର, ଗଞ୍ଜେଇ କାରବାର ବୃଦ୍ଧି ପାଇବାରେ ଲାଗିଛି। ୟା ଉପରେ ଅବକାରୀ ବିଭାଗ କେତେ ଦୂର ସଜାଗ ଅଛି, ଆପଣ କ'ଣ କହିବେ ସାର୍ ଏଥିରେ? ହଁ, ଯେକୌଣସି ଆମକୁ ଇଣ୍ଟିମେସନ୍ ଆସୁଛି, ଯେକୌଣସି ଗାଁରେ ମହିଳା ମା' ମାନେ ବି ଖବର ଦେଉଛନ୍ତି, ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏବେ ତୁରନ୍ତ ଆମର ହେଇଥିଲା, ଦୁଇଟା ଜାଗାରୁ ମହିଳା ଗ୍ରୁପ୍ ଦେଇଥିଲେ, ସେ ଜାଗା ବି ଯାଇ ଆମେ ଗିରଫ କରିଥିଲୁ। ଆଉ ଆଗକୁ ଇଲେକ୍ସନ୍ ପ୍ରପୋଜାଲରେ ଯାହା କିଛି ହେବ, ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଆଉ ତ ଅବକାରୀ ବିଭାଗ ପୁରା ସଜାଗ ଅଛି? ହଁ। କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।